ଗଠନ କରିବା ପାଇଁ। ଏଥିପୂର୍ବରୁ ମୁଁ ଟିକେ ଆମର ମୁଖ୍ୟ ଅତିଥିମାନଙ୍କର ପରିଚୟ କରିଦେବି, ଯେଉଁମାନେ କି ଏଇ ମ୍ୟୁନିସିପାଲିଟିର ଆଗ୍ରଧାରୀର ନେତା, ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବିଜୁ ଜନତା ଦଳର ସର୍ବୋଚ୍ଚ କର୍ମକର୍ତ୍ତା ମ୍ୟୁନିସିପାଲିଟିର। ଆମର ମୋ ଗାଁରେ ଅଛନ୍ତି ଏକ୍ସ ଚେୟାରମ୍ୟାନ୍ ହୃଦାନନ୍ଦ ମହାପାତ୍ର, ତାପରେ ମୋ ପାଖରେ ବସିଛନ୍ତି ଆମ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ସୁଭାଷ ଚନ୍ଦ୍ର ପଲେଇ, ତାପରେ ଅଛନ୍ତି ବରିଷ୍ଠ ବିଜେଡ଼ି ନେତା ଦେବାନନ୍ଦ ମହାପାତ୍ର, ତାପରେ ଜିଲ୍ଲା ସମ୍ପାଦକ ବିହାରୀ ମୋହନ ପାଢ଼ୀ, ତାପରେ ଆମ ଟାଉନର ଉପସଭାପତି ବିଜେପି ଉପସଭାପତି କିରଣ କୁମାର ପଟ୍ଟନାୟକ, ତାପରେ ବରିଷ୍ଠ ନେତା ଆମ ବିଜେଡ଼ିର ଏବଂ 1 ନମ୍ବର ୱାର୍ଡ଼ର କାଉନସିଲର ଆମର ସରୋଜ ପଣ୍ଡା। ଆଉ ଆସିନାହାନ୍ତି, ଆସିବେ ସେମାନେ, ଆସିଲେ ସେମାନଙ୍କୁ ମୁଁ ପରିଚୟ କରିଦେବି। ହେଲେ ଆମେ ଆଜି 18 ନମ୍ବର ୱାର୍ଡ଼ର ୱାର୍ଡ଼ କମିଟି ଗଠନ କରିବା। ଏଇ ୱାର୍ଡ଼ କମିଟିରେ ଜଣେ ପ୍ରେସିଡେଣ୍ଟ ରହିବେ, 3 ଜଣ ଯେଉଁ ୱାର୍ଡ଼ କମିଟି, ଶୁଣନ୍ତୁ, ଯେଉଁ ୱାର୍ଡ଼ କମିଟି ଗଠନ କରାଯିବ ଏଥିରେ ଜଣେ ସଭାପତି ରହିବେ, 3 ଜଣ ଉପସଭାପତି, ସେଥିରେ ଜଣେ ମହିଳା ରହିବେ, ତାପରେ ସାଧାରଣ ସମ୍ପାଦକ 3 ଜଣ, ସେଥିରେ ଜଣେ ମହିଳା ରହିବେ, ତାପରେ ସମ୍ପାଦକ 3 ଜଣ, ତାପରେ କୋଷାଧ୍ୟକ୍ଷ। ହେଲେ ଏ ଯେଉଁ କମିଟି ଗଠନ କରାଯିବ ଆଜ୍ଞା, ଆମେ ଏକତ୍ରିତ ହେଇଛେ, ଏ କମିଟିର ଉଦ୍ଦେଶ୍ୟ କ'ଣ ମୁଁ ଟିକେ ଖାଲି କହିଦେବି। କେତେକ ଜାଣିପାରନ୍ତିନି ଯେ ରେସନ କାର୍ଡ଼, କେତେ ଜାଣିପାରନ୍ତିନି, ସେମାନେ ଆପ୍ଲାଏ କରିପାରନ୍ତିନି। ଯେଉଁ କମିଟି ଗଠନ କରାଯିବ ଘର ଘର ବୁଲି ପଚାରିବେ କାହାର କ'ଣ ଅସୁବିଧା ରହିଛି। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେକ ଯୋଜନା ଗରିବ ଜନସାଧାରଣ ପାଇଁ କାମ କରୁଛନ୍ତି, ଯୋଜନା ପ୍ରୟୋଗ କରୁଛନ୍ତି, ସେଗୁଡ଼ାକ ସାଧାରଣ ଲୋକ ଜାଣିପାରନ୍ତି। ଏବେ ଏ ଯେଉଁ କମିଟି ଗଠିତ ହେବ, ବ୍ୟକ୍ତିଗତ ହଉ, ପାରିବାରିକ ହଉ, ୱାର୍ଡ଼ ସମସ୍ୟା ହଉ, ଏଗୁଡ଼ାକ ସମାଧାନ କରିବାକୁ ପଡ଼ିବ। ତାପରେ ଏ ଯେଉଁ ଜନମଙ୍ଗଳ କାର୍ଯ୍ୟ ଗୁଡ଼ିକ କାର୍ଯ୍ୟକାରୀ ହେଇଛି, ସାଧାରଣ ଲୋକ କେତେ ସୁବିଧା ପାଇପାରିନାହାନ୍ତି, ସେମାନଙ୍କୁ ମଧ୍ୟ ସେମାନଙ୍କ ବିଷୟରେ ମଧ୍ୟ ନିରୀକ୍ଷଣ କରିବାକୁ ପଡ଼ିବ। ଏବେ କେତେ ଅଛି ଦେଖନ୍ତୁ, ଗର୍ଭଧାରୀ ମା ପିଲା ଗର୍ଭରେ ଥିବା ସମୟରେ ତାର ଟ୍ରିଟମେଣ୍ଟ କରାଯିବ, ତାପରେ ଛୁଆ ହେଲା ପରେ, ତାପରେ ଏପରିକି ହରିଚନ୍ଦ୍ର ଯୋଜନା ଶେଷରେ ଅଛି, ମଲା ପରେ ମଧ୍ୟ ପଇସା ଦିଆହେଉଛି। ରେସନ କାର୍ଡ଼ ଗୋଟେ, ତାପରେ ଆମର ବାର୍ଦ୍ଧକ୍ୟ ଭତ୍ତା 60 ବର୍ଷ ହେଇଯାଉଛି, କେତେ ଜାଣିପାରନ୍ତିନି ଯେ ବାର୍ଦ୍ଧକ୍ୟ ଭତ୍ତା ସେ ପାଇବାକୁ ହକଦାର ନା ନାହିଁ। ତାପରେ ନିର୍ମାଣ ଶ୍ରମିକ, ନିର୍ମାଣ ଶ୍ରମିକରେ ବହୁତ ସୁବିଧା ଅଛି, ଆମେ ଜାଣିପାରୁନେ ଯେ ନିର୍ମାଣ ଶ୍ରମିକ ଯଦି ଆମେ ସଭ୍ୟ ହେଇଯିବା କ'ଣ ଲାଭ ଆମର, ଏଗୁଡ଼ାକ ସବୁ ଜାଣିବାକୁ ପଡ଼ିବ। ଏ କମିଟିର ଇଏ ହେଉଛି କାମ ହେଉଛି ସେୟା ଜାଣିବା, ଲୋକଙ୍କର ସୁବିଧା ଯେମିତି ହେବ ସେଇଟା ଦେଖିବାକୁ ପଡ଼ିବ। ଯଦି ଆମର ଚେୟାରମ୍ୟାନ୍ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଅଛନ୍ତି, କାଉନସିଲର ମାନେ ରହିଛନ୍ତି, ଯେଉଁଟାକି ଆବଶ୍ୟକ ପଡ଼େ ସେମାନଙ୍କ ଦୃଷ୍ଟି ଆକର୍ଷଣ କରି ତାର ସମାଧାନ କରିବାକୁ ପଡ଼ିବ। ଯଦି କାଉନସିଲ୍ ବା ମ୍ୟୁନିସିପାଲିଟିର କ୍ଷମତା ବାହାରେ ଅଛି, କିଛି କାର୍ଯ୍ୟ ହେଇପାରୁନି, ତାହେଲେ ଆମମାନଙ୍କ ସହିତ ଯଦି ପରାମର୍ଶ କରିବା ଆମେ ଉପର ମହଲର ମଧ୍ୟ କାମ ହାସଲ କରିପାରିବା। ମୋର ଏତିକି କହିବାର ଥିଲା। ଆଉ ବର୍ତ୍ତମାନ ଆମେ କମିଟି ଗଠନ କରିବା, ସହମତି ଭିତ୍ତିରେ, ସହମତି ଭିତ୍ତିରେ ଆମେ କମିଟି ଗଠନ କରିବା। ପ୍ରେସିଡେଣ୍ଟ କିଏ ହେବ,